କବାଟ କିଏ ଖୋଲିଲାବେ? ଆ ବୈଜ୍ଞାନିକ ପଦ୍ଧତିରେ ଏଇ କବାଟ ମୁଁ ଲଗେଇଛି, କାଇଦାରେ ଟେକିବୁ, କାଇଦାରେ ପେଲିବୁ, ୟାକୁ ଟେକିକି ପେଲିଲା କିଏ? ଏବେ କିଏ ପେଲି? ଏଠି ବୋତଲ ଫାଙ୍କା, ଗ୍ଲାସ ଫାଙ୍କା, କବାଟ ଦେଇଛି। ରତନୀ ବୋଧେ ଠପେ ମାରିଦେଇକି ଭିତରେ ଶୋଇଛି, ଗରାଙ୍କ ପାଇଁ ଇଏ କବାଟଟାକୁ ସେଇ ଖୋଲିଛି। ହଉ ହଉ ସଉ ସଉ ସଉ, ଇଏ ମୁଁ ପଦଦଳା ପଡ଼ିନେ ସାପ ଗାତରୁ ବାହାରିଲା ଭଳିଆ ବିଳି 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 ହେଇକି ବାହାରିବ। ଏ ରତନୀ ରତନୀ ଗଜ ଗମନୀ ଚୁଲୋଭନୀ ଦାମର ଘରଣୀ, ଏହେ ରତନୀ ଗଜ ଗମନୀ ତୁଲୋଭନୀ ଦାମର ଘରଣୀ, ଆଣିଛି ତୋ ପାଇଁ ନାଲିଆ ପାଣି ପାଟିରେ ବାଜିଲେ ହବ ତୁ ରାଣୀ, ରତନୀ ଗଜ ଗମନୀ ତୁଲୋଭନୀ ଦାମର ଘରଣୀ। ଏ ରତନୀ ହେ କିଏ ବେ ତୁ ଜଗଣି ଖିଆ ବାଡି ପଡ଼ା ରୋଇ ଚଡ଼ା ଝାଡ଼ା ମନ୍ତିଆ, ଏଠି ଆସି ମେଣ୍ଢାଙ୍କ ଭଳିଆ ରଡ଼ି ପକଉଛି, ଆଜି ଦୋକାନ ଖୋଲା ଯିବନି, ଆଜି ତ ପୁରା ଫୁଲ ମୋବାଇଲ ବେ। ଆଜି କ'ଣ ଓଲଟା ଫୁଙ୍କୁଛି? ମୋ ଉପରେ ରାଗିଛି, ଗରାଖ ଫେରି ଯାଇଛନ୍ତି, ଜିନିଷ ପାଇନାହାନ୍ତି, ସେଇଥିପାଇଁ ରାଗି। ହଉ ହଉ ରାଗୁ ରାଗୁ, ମୋତେ କ'ଣ ମାନଭଞ୍ଜନ କରି ଆସେନି କି? ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଛ ନାରେ ସଙ୍ଗିନୀ ରେ। ଚୁପ କର, କେଡ଼େ ନିର୍ଲଜ୍ଜ ଟିକେ, ମନେ କଲା ପରେ ବି ନିଜକୁ ଟିକେ ସମ୍ଭାଳିବାନୁ, ଏଠି ଆସି ବୁଲା ଷଣ୍ଢ ଭଳିଆ ରଡ଼ି ପକଉଛି। ତତେ ବା କହିଲି ଆଜି ଦୋକାନ ଖୋଲା ଯିବନି, ଫେରି ଯା ଫେରି ଯା। ଆଜି ଏମିତି ବାଣ କମାଣ କାହିଁ ଫୁଟଉଛି ବେ? ଏଇ ଘଟଣା କିଛି ଘଟିଛି, ଘଟଣାଟା କ'ଣ ଘଟିପାରେ? ବେ ଇଏ ପିମ୍ପୁଡ଼ି ରାତିରୁ ଓଇ ବାହାରିଲା କାହିଁକି? ଜୀବନର ଅନେକ ଦେଶୀ ଗାଈ କ୍ଷୀର ପିଇଛି, ହେଲେ ଜର୍ସି ଗାଈ କ୍ଷୀର ବାସ୍ତବିକ ଚମତ୍କାର। କି ଅଟା ଏଟା ଏମିତି କାହିଁ ହଉଛି? ମାଟି ଆଉ ନମସ୍କାର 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 ନମସ୍କାର। ଆପଣ ଏଠି ଘଟଣା କ'ଣ? ଆମେ ହେଲୁ ପୋଲିସ ବାଲା ବୁଝିଲ ନା? ଏମିତି କାହିଁ ହଉଛି? ଏଠି ସେଠି ସବୁଠି ଆମେ ବିନା ଦିଗ୍ଧାରେ ଢୁକି ଯାଇପାରୁ, ହେଲେ ତମେ କ'ଣ ହେଇଛ? ନାହିଁ ଆଜ୍ଞା, କଥା କହିକି ରତନୀର ମା ମରିବା ପୂର୍ବରୁ ରତନୀକି ମୋରି ଜିମା ଦେଇକି ଯାଇଥିଲା, ମୁଁ ମଝିରେ ମଝିରେ ଏମିତି ଆସେ ତା ଭଲ ମନ୍ଦ ବୁଝିବା ପାଇଁ। ହେଲେ ଆପଣ ଏଠି ଭିତରୁ ଏମିତି କାହିଁ ହଉଛି? ଅୟ ଏଠି ଗୋଟେ ଏମିତିଆ ଜିନିଷ ରଖିଛ, ମୋତେ ତ କାହିଁ ଆଗରୁ କହିନା। ଜିନିଷ କି ଜିନିଷ ଆଜ୍ଞା? ରତନୀ ଗାଈର କ୍ଷୀର। ରତନୀ ଗାଈ, ରତନୀ ଗାଈ? ଆରେ ସେ କ'ଣ ଏମିତି ସେମିତି ଗାଈ ହେଇଛି କି? ଭୁଲ ଜର୍ସି ଗାଈ। ଜର୍ସି ଗାଈ? ଆଉ କାଇଁ ଜର୍ସି ଗାଈ? କାଇଁ ଜର୍ସି ଗାଈ? ରୁହ କାଇଁବା, ଜର୍ସି ଗାଈ ଆସୁଛି, କାଇଁ ବ୍ୟସ୍ତ ହେଉଛୁ? ଆସୁଛି ଆସୁଛି। ଆରେ କାଇଁବା ଗାଈ କାଇଁବା, କେଉଁଠି ବା ଗାଈ? ଜର୍ସି ଗାଈ ମୁସ୍କିଲ ଲୋକ ତମେ, ଟିକେ ଦେଖନ୍ତି ଏଇଟା ଗାଈ ଲୁଗାପଟା ପିନ୍ଧୁଛି, ଲୁଗାପଟା ପିନ୍ଧି ସାଇଲେ ସିନା ଆସିବ। ଗାଈ ଲୁଗାପଟା ପିନ୍ଧ, ହଁ ଗାଈ ଲୁଗାପଟା ପିନ୍ଧୁଛି। ବେ ଗାଈ କେଉଁଠି ଲୁଗାପଟା ପିନ୍ଧେ? ମୋ କାନ ଉଠିବା ଦିନ ଠାରୁ ଏ କଥା ମୁଁ ଶୁଣି ନାହିଁ। ଏମିତି କାହିଁ ହଉଛି? ଅୟ ଇଏ କ'ଣ ଏମିତି ସେମିତି ଗାଈ ହେଇଛି? ଆ ପୁରା ପା ଜର୍ସି। ତମ ଭଳିଆ ପା ଆହୁରି ଲୋକ ମୋତେ ପଚାରିବେ, କହିବେ ଗାଈ କାହାର? ମୁଁ କହିବି ଗାଈ ହେଉଛି ରତନୀର। ତମେ ଯାହା କୁହ ପଚାନନ ବାବୁ। ପଚାନନ ନୁହେଁ ପଞ୍ଚାନନ। ହଁ ସେଇ ପଚାନନ ପଚାନନ ବାବୁ, ଯାହା କୁହ ଗାଈଟା ପୁରା କଞ୍ଚା ବୟସୀ, କ୍ଷୀରଟା ରାବିଡ଼ି ଠାରୁ ଆହୁରି ଅଠା। ଏଇ ମାଟିଆ ବାବୁ ସତ କହିଲ, ଘଟଣାଟା କ'ଣ ଘଟିଲା? ହା ହା ଏଇଟା ଏମିତି କାହିଁକି ହେଉଛି? ଅୟ
ଅଲେଇଲା ଟୋଟାଲ ଗାଈ ଉଲଗ୍ନ ହେଇ ଠିଆ ହେଲା ଟୋଟାଲ ମୋ ମୁହଁ ଲଗେଇକି ଏମିତି କ'ଣ ହିଟ୍ ହଉଛ ଚିଞ୍ଚ ମତେ କି ମତେ ଚିଞ୍ଚ ମୁଁ ହେଲି ହରିପୁର ଥାନାରେ ରହିଲି ନହେଲେ ମୁଁ ହୋମଗାର୍ଡ ମୁଁ ସବୁ କନେଷ୍ଟେବଳ ମୁଁ ସବ୍ ଇନ୍ସପେକ୍ଟର ମୁଁ ଇନ୍ସପେକ୍ଟର ମୁଁ ଥାନା ଇନଚାର୍ଜର ବି ମୁଁ ଘରେ ପୁଅ ଦୁଷ୍ମନ୍ତ ପାଇକରାଇ ମୋ ଝିଅର ଖାସ ଲୋକ ବଦଳି ହେଇ ଆସନ୍ତୁ ହରିପୁର ଥାନାକୁ ତାପରେ ତ ଚାକିରି ଖାଇଦେବି ରେ ପୁଅ ଆରେ ଏମିତି କାହିଁ ହଉଛି ଦେଖିଲ ଦେଖିଲ ତମ ପାଟିରେ ମାଛି ପଡ଼ିଗଲା ନା ନାଇଁ ନାଇଁ ତମ ମୁଣ୍ଡରୁ ଗୋଟେ ଚୋଳ ଉଡ଼ିକି ପଡ଼ିଗଲା ଆଚ୍ଛା ସତ କହିଲେ ଘଟଣା କ'ଣ ଘଟିଲା ଏମିତି କାହିଁକି ହଉଛି ଗାଈ କ୍ଷୀର ମାନେ ପୁରା ଅଠା ପୁରା ମନ ଶାନ୍ତି ହେଇଗଲା ପେଟ ପୁରା ପୁରିଗଲା ଆଉ ତମେ ତ ବୃଦ୍ଧ ହେଲଣି ତମକୁ 60 କ୍ରସ କଲାଣି ତମ ଦେହରେ ଆଉ ଗାଈ କ୍ଷୀର ହଜମ ହବନି ଗ୍ୟାସ ହେଇଯାଇପାରେ ପେଟ ଫମ୍ପେଇବ ନହେଲେ ଡାଇରିଆ ହେଇଯାଇପାରେ ଏମିତି କାହିଁକି ହଉଛି ଇଏ ତୋଟେ କାମ କର ଯାଇକିରି ମିଶ୍ରି ପାଣି ଗୋଟେ ଦୁଇ ଗ୍ଲାସ ନହେଲେ ଗୋଟେ ଦୁଇଟା ପଇଡ଼ ଛକରୁ ପିଇଦେବ ବୁଝିଲ ନା ପେଟ ଥଣ୍ଡା ହେଇଯିବ ହେଲା ତମେ ସେତେବେଳେ ଆସି ଡାକ ପକାଉଥିଲ ହେ ମୁଁ ତ ଭାବିଲି କୋଉ ବୁଲାଷଣ୍ଡ ବୋଧେ ଆମ ଘର ଆଗରେ ଆସି ପଇଁତରା ମାରୁଛି ହଁ ଘର ଭିତରେ ଯେତେବେଳେ ଜର୍ସି ଗାଈ ରଖିଲୁଣି ବୁଲାଷଣ୍ଡ ଆସିବନି ଆଉ କ'ଣ ବାଘ ସିଂହ ତୋ ଘରକୁ ଆସିବେ ଏଇଟା ଏମିତି କାହିଁକି ହଉଛି ବୁଲାଷଣ୍ଡ ନୁହଁ ନହେଲେ ଜର୍ସି ଗାଈକି ହାଇବ୍ରିଡ୍ ଇଞ୍ଜେକ୍ସନ ଦରକାର ସେ ଦାୟିତ୍ୱ ମୁଁ ନେଲି ତମେ ଆଉ ଟେନସନ୍ ନିଅନ ହେଲା କ'ଣ ଟେନସନ୍ ନିଅ ତତନି ମୁଁ ଯାଉଛି ବୁଝିଲ ନା ମୁଁ ଏଥର ଆଉ ସବୁଦିନ ଆସିପାରିବିନି ଥାନାରେ ଡ୍ୟୁଟି ସାରେ ଛାଡ଼ିବିନି ମୁଁ ସପ୍ତାହକୁ ଥରେ ଆସିବି ହେଲା ଏମିତି କାହିଁକି ହଉଛି ଇଏ ଆଉ ସେଦିନ ଗାଈ ଫୁଲ ମୋର ପଚାନ ନ ବାବୁ ସେ ମାଟିଆକୁ କି କ୍ଷୀର ଦେଲୁ ଲୋ ସେ କ'ଣ କହିଲାଣି ସପ୍ତାହକୁ ଥରେ ନେଖା ଆସିବ କ୍ଷୀର ମୁଁ କୋଉଠୁ ଆଣିବି ଯେ ହୁସ୍କି ସହିତ ରମ୍କୁ ପଞ୍ଚ କରି ପିଆଇଦେଲି ଆଉ ତମର ସେ ଦେଶୀରୁ ଟିକିଏ ଚଖେଇଦେଲି ତାପରେ ମାଟିଆ ତ ପୁରା ଫୁଲ୍ ବବାଲ୍ ତିନି ପ୍ରକାର ମାଲ ତାକୁ ଚଖେଇ ଦେଇଛୁ ସେଇଥିପାଇଁ ସେ ଏମିତି ହଉଛି ତମେ ବୁଝୁନ କାହିଁକି ଯେ ସେମାନେ ହେଲେ ଥାନାବାଲା ତାଙ୍କୁ ହାତରେ ନ ରଖିଲେ ଆମେ କ'ଣ ବେପାର କରିପାରିବା ହେଲେ ତାକୁ ହାତରେ ରଖୁ ରଖୁ ମୋ ଭେଳା ବୁଡ଼ି ଯିବ ଏମିତି କଥା ତମେ କେମିତି କହିପାରୁଛ ଯେ ତମକୁ ଛାଡ଼ି ମୁଁ କ'ଣ ରହିପାରିବି ତାପରେ ମୋ ବୋଉ ମଲା ବେଳେ ମତେ ପରା ତମ ଜିମା କରିଦେଇ ଯାଇଛି ତମକୁ କ'ଣ ମୁଁ ଏତେ ଶୀଘ୍ର ପର କରିପାରିବି ତୁ ଏତିକି କହିଦେଲୁନି ଯେ ମୋ ବୟସକୁ ପୁରା 30 ଫେଡ଼ିଦେଲୁ ମାଟି ଆବଦ୍ଧ ପାଇଁ କ୍ଷୀର ଥିଲା ମୋ ବେଳକୁ ପନା ଶୁଖିଗଲା ଇଏ ଗାଈ କାହାର